ଦେହ ଭିତରେ ପ୍ରାଣବିନ୍ଦୁଟିଏ ଥିଲା ଯେ ମଣିଷର ଗୋଟେ ପ୍ରକାରର ଲୋଭ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଥାଏ। କଥାରେ ନାହିଁ ଜୀବ ଅଛି ତ ଲୋଭ ଅଛି। ଭଲରେ ବଞ୍ଚିବା ପାଇଁ କିଏ କେତେ କ'ଣ କରିଚାଲେ, କେତେ ଉପାୟକୁ ଅନୁସରଣ ବି କରେ। ରାତିରେ ଭଲକି ଟିକେ ଶୋଇବା ପାଇଁ, ଶାନ୍ତିର ନିଦ ଟିକିଏ ପାଇଁ ଦିନରେ ତାକୁ ପୋକ ମାଛି ପରି ଘାଣ୍ଟି ହେବାକୁ ପଡ଼େ ବ୍ୟସ୍ତମୟ କର୍ମଜଞ୍ଜାଳ ଭିତରେ। ଦୌଡ଼ି ବୁଲେ କିଛି ରୋଜଗାର ଆଶାରେ, ଆଉ କିଛି ସଞ୍ଚୟ କରିବା ଆଶାରେ। ସତେ ଯେମିତି ଗୋଟେ ପୁଅ ପାଇଁ ତା ଜୀବନଟା ଅଭିଶାପ ପାଲଟି ଯାଇଛି ଆଜିର ଏହି ଆଧୁନିକତା ଭରା ସମାଜରେ। ତ ଏମିତି ଏକ ବ୍ୟସ୍ତବହୁଳ ଜୀବନ ଉପରେ ଆଧାରିତ ଆଜିର କାହାଣୀ। ବଞ୍ଚିବାର ଆଶା ଆଉ ଟିକେ ଥିଲା। ଆଶା କରୁଛି ଏ କାହାଣୀ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏମିତି କାହାଣୀରୁ ବହୁତ କିଛି ଶିଖିବା ପାଇଁ ଆଉ ଦେଖିବା ପାଇଁ। ସବୁଦିନ ଭଳି ସେଦିନ ବି ବାହାରି ପଡ଼ିଲି ନିଜର ନିତ୍ୟକର୍ମ ସାରି, ପୁଣି ଏକ ନୂଆ ଆଶା ଆଉ ଏକ ଉଦ୍ଦୀପନା ସହିତ। ଘରୁ ବାହାରକୁ ନଇଁ ନଇଁ ଆସିଲି ସେ ନୂଆଣିଆ ଛୋଟିଆ ଚାଳ ଛପର ଘରର ଦୁଆର ମୁହଁରେ। ବାହାରିଲା ବେଳେ ବୋଉ ମୁହଁରେ ସେ ଅସରନ୍ତି ଆଶା ମୋତେ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ମୋତେ ଲାଗେ ସବୁଦିନ ପରି ଆଜି ସେ ପୁଣି ଗୋଟେ ନୂଆ ଆଶା ବାନ୍ଧି ସାରିଛି ତା ମନ ଭିତରେ। ପୁଅ କିଛି ଗୋଟେ କାମ ଖୋଜିବ, ଆମ ତେଲ ଲୁଣ ଭରା ଅଭାବୀ ସଂସାରର ଦୁଃଖ କିଛି କମ୍ ହେବ। ଏମିତି କିଛି ଭାବି ଭାବି ବାହାରି ପଡ଼ିଲି ମୋ ପୁରୁଣା ମୋଟର ସାଇକେଲ ଆଉ ସେ ଛୋଟିଆ 1208 ନୋକିଆ ଫୋନ୍କୁ ସାଙ୍ଗରେ ନେଇ। ପରୀକ୍ଷାଟିଏ ଦେଇଥିଲି ଗୋଟେ ଛୋଟ କମ୍ପାନୀରେ। ସେମାନେ ଆଜି ଡାକିଛନ୍ତି ସାକ୍ଷାତକାର ପାଇଁ। ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଆଉ ଶଙ୍କା ଆଶଙ୍କା ଭିତରେ ମୋ ଗାଡ଼ିର ଚକ ଦୁଇଟି ଆଗେଇ ଚାଲିଥାଏ ସଡ଼କର ସେଇ ଛାତି ଉପରେ, ଯାହାର ଉପରେ କେତେ କ'ଣ ସ୍ମୃତି, କିଏ କେତେ କ'ଣ ଛାଡ଼ି ଯାଇଛନ୍ତି। କିଏ କିଛି ପାଇଛି ତ କିଏ କେତେ ହରେଇଛି। ରାଜରାସ୍ତାର ଦୁଇ ପାର୍ଶ୍ୱଟା ଯେମିତି ମୋ ଜୀବନର ଦୁଇଟି ବିପରୀତ ମୁହାଁ ସୁଖ ଦୁଃଖ ପରି। କିଏ କେତେବେଳେ ଅତିକ୍ରମ କରି ଯାଉଛି ଯାହାର ଠିକଣା ରାଜରାସ୍ତା ଭଳି ମୋ ପାଖରେ ବି ନାହିଁ। ଅନେକ ଲୋକ, କେତେ ଜାତିର, କେତେ ରଙ୍ଗର, କେତେ ଭାଷାର, କିଛି ଠିକ୍ ଠିକଣା ନାହିଁ। ତଥାପି ସେ ଯେମିତି ତା ଛାତି ଉପରେ ଚାଲିବାକୁ ଅନୁମତି କାହିଁ କେତେ ଜନ୍ମ ଆଗରୁ ଦେଇସାରିଛି ବୋଲି ମନେ ହୁଏ। କିଏ କଚରା ଫୋପାଡ଼ି ଦିଏ ତ ପୁଣି କିଏ ପାନ ଛେପ ପକାଇ ଦିଏ। ଠିକ୍ ମୋ ଜୀବନ ଭଳି ଏ ଅଭାବ ଆଉ ଗରିବ ପଣିଆର ଶକ୍ତ ଧଗା ପରି। କଥାରେ ଅଛି ଗରିବର ମାଇପ ସମସ୍ତଙ୍କ ଟାପରା। ଯିଏ ଯାହା ଚାହେଁ କହିଦେଇଯାଏ ଆଉ କରିଦେଇଯାଏ। ସବୁ ଦେଖି ଚୁପ୍ ରହିବାକୁ ପଡ଼େ। ଏ ଗରିବ ପଣିଆଟା ବି ବଡ଼ ଅଜବ। ମଣିଷର ସଚୋଟ ପଣିଆଟାକୁ ବି ତା ପାଖରୁ ଛଡ଼େଇ ନିଏ। ଅଭାବ ଅସୁବିଧା ନୂଆ ବାଟ ଦେଖାଏ ବୋଲି କୁହନ୍ତି ସତ, ହେଲେ ମୋତେ ଲାଗେ କି ମୋ ଜୀବନରେ ଏ ଅଭାବ ଅସୁବିଧା ଆହୁରି ପଛକୁ ଟାଣି ନେଉଛି। ସତେ ଯେମିତି କେଉଁ ଅନ୍ଧାରିଆ ଅଭାବ ଗରିବ କରୁଣ ଭରା ବସ୍ତି ଭିତରକୁ। ଏମିତି କେତେ କ'ଣ ଭାବି ଭାବି ରହିଗଲି ରାସ୍ତା କଡ଼ରେ ଥିବା ଏକ ଚା ଦୋକାନ ପାଖରେ। କିଛି ଭାବି ପକେଟକୁ ହାତ ମାରି ଦେଖେ ତ 50 ଟଙ୍କିଆ ନୋଟ୍ ଗୋଟେ ପଡ଼ିଥାଏ। ଭାବିଲି ୟାକୁ ଯଦି ଆଜି ଖର୍ଚ୍ଚ କରିବି ଆଉ ନିଜ ପାଟିର ଲାଳସାକୁ ମେଣ୍ଟାଇବା ପାଇଁ କିଛି ଖାଇନେବି, ତେବେ ପୁଣି କାଲି କାହା ଆଗରେ ହାତ ପତେଇବାକୁ ପଡ଼ିବ ଗାଡ଼ିରେ ତେଲ ଟିକେ ପକାଇବା ପାଇଁ। ଏ ଗାଡ଼ିର ଭୋକଟା ବି କିଛି କମ୍ ନୁହେଁ। ମୋ ପେଟର ଭୋକଠାରୁ ସତେ ଯେମିତି ଢେର ଅଧିକା। ମଣିଷର ଦେହ ପରି ତାକୁ ବି ଚିକିତ୍ସା ଦରକାର ହୁଏ। ମଣିଷ ପରି ତାକୁ ବି ମଧ୍ୟ ଭୋକ ଶୋଷ ହୁଏ। ଏମିତି କିଛି ଭାବି ପାଣି ଗ୍ଲାସ୍ଟିଏ ପିଇ ଆଗକୁ ଚାଲିଲି। ଏମିତି କିଛି ବାଟ ଗଲା ପରେ ହଠାତ୍ ମୋ ଫୋନ୍ ରିଙ୍ଗ ହୁଏ। ମୁଁ ଦେଖେ ତ ସବୁ ସମୟରେ ମୋ ସାଥ ଦେଉଥିବା, ସୁଖରେ ଦୁଃଖରେ ମୋ ପାଖରେ ଆସି ଛିଡ଼ା ହେଉଥିବା ମୋର ପ୍ରିୟ ବାନ୍ଧବୀର ଫୋନ୍ ଥିଲା। ହ୍ୟାଲୋ କହିଲା ପରେ ମୋତେ ଶୁଣିବାକୁ ମିଳିଲା, ଅଲ୍ ଦ ବେଷ୍ଟ ଫର୍ ୟୁର ଇଣ୍ଟରଭ୍ୟୁ। ଆଉ ଉତ୍ତରରେ ମୁଁ କହିଥିଲି ଥ୍ୟାଙ୍କ ୟୁ। ଏତିକି କହି ଫୋନ୍ ରଖିବାକୁ ଚାହିଁଲା ବେଳକୁ
ସେ କହିଲେ ଏମିତି କିଛି ଶବ୍ଦ ଯାହା ମୋ ଧ୍ୟାନ ଏକାଗ୍ରତାକୁ ଅନ୍ୟତ୍ର ନେଇ ଚାଲିଗଲା। ମନରେ ଏକ ନୂଆ ଆଶାର ସଂସାର ଯେମିତି ସାରା ଦେହରେ ଖେଳିଗଲା। ତମେ ଏକା ନୁହଁ ବରଂ ଆଉ ଏକ ଜୀବନ ତମ ସାଥିରେ ଯୋଡ଼ି ହୋଇଯାଇଛି, ଏକଥା ଯେମିତି ମନେ ରହେ କହି ତାଗିଦ କରୁଥିଲା ସିଏ। ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଆଶା ରଖିଥିବା ବାନ୍ଧବୀ ମୋ ସହ ସୁଖର ସଂସାର କରିବ ଖୁସିରେ ଆତ୍ମବିଭୋର ମୁଁ। ହେଲମେଟକୁ ହାତରେ ଗଳେଇ ଫୋନକୁ କାନରେ ଦେଇ ବାମ କାନ୍ଧରେ ଚାପି କଥା ହୋଇ ଚାଲିଥାଏ। ହଠାତ୍ ବାମ ପଟୁ ଆସୁଥିବା ଧଳା କାରଟି ମୋତେ ପିଟି ଦେଇଗଲା। ମୁଁ ପବନରେ ଉଡ଼ିଗଲା ପରି ମନେ ହଉ ତଳେ କଚାଡ଼ି ହୋଇ ପଡ଼ିଗଲା ପରେ ମୋ ଆଖି ଆଗରୁ ଧୀରେ ଧୀରେ ସବୁ ଯେମିତି ଅସ୍ପଷ୍ଟ ଭାବରେ ଅଦୃଶ୍ୟ ହେବାକୁ ଲାଗିଲା। ସବୁ ଯେମିତି ଅନ୍ଧାର ଚାରିପାଖଟା ମୋର। ଏସବୁ କ'ଣ ଘଟିଗଲା ମୋ ସହ ଭାବୁ ଭାବୁ ସବୁ କିଛି ସରିଯାଇଥାଏ। ମୋ ଚାରିପାଖରେ ଲୋକରୁଣ୍ଡ ହୋଇ କିଏ ଭିଡ଼ିଓ କରିଛି ତ କିଏ ଫେସବୁକରେ ଲାଇଭ୍, ସବୁ ନିଜ ନିଜ ମତଲବରେ। ଟିକିଏ ଅସାବଧାନତା ଯୋଗୁଁ ମୋ ନିରୀହ ସଂଘର୍ଷମୟ ଜୀବନଟା ଆଜି ଚାଲିଗଲା। ଆଉ ଯାଉ ଯାଉ ଅନାହାର ପୀଡ଼ିତ ସେଇ ଦୁଃଖୀ ବାପା ମାଙ୍କୁ ଯେମିତି ବେସାହାରା କରିଦେଇ ଆହୁରି ଅସରାଏ ଦୁଃଖ ଦେଇଗଲା। ଆଉ ଏପଟେ ମୋତେ ନେଇ ପ୍ରତିଟି ମୁହୂର୍ତ୍ତରେ ସୁଖର ସଂସାର କରିବାକୁ ଭାବୁଥିବା ମୋ ଜୀବନର ସବୁଠୁ ଅତି ପ୍ରିୟ ବାନ୍ଧବୀଠାରୁ ବି ଅଲଗା ହୋଇ ତାକୁ ଅଧା ରାସ୍ତାରେ ଛାଡ଼ିଗଲା। ଆଜି କାହିଁକି କେଜାଣି ମୋର ବହୁତ ଇଚ୍ଛା ହେଲା ପୁଣି ଆଉ ଟିକେ ବଞ୍ଚିବାକୁ। ପ୍ରତ୍ୟେକ ଦିନ ଏମିତି ହଜାର ହଜାର ଜୀବନ ଯାଉଛି ଏଇଭଳି ସଡ଼କ ଦୁର୍ଘଟଣାରେ। କିଏ ତା ରୋଜଗାରିଆ ପୁଅକୁ ହରାଉଛି ତ କେଉଁ ଭଉଣୀର ଭାଇ, କି କେଉଁ ସଧବା ମଥାର ସିନ୍ଦୁରକୁ, ତ କେଉଁ କୋମଳମତୀ ଶିଶୁର ବାପା ଡାକକୁ, ତ କିଏ କାନ୍ଧରେ କାନ୍ଧ ମିଶାଇ ଚାଲୁଥିବା ଭାଇକୁ ହରାଇ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ କରିଛୁ ଆପଣମାନଙ୍କୁ ସଚେତନ କରାଇବା ପାଇଁ। ତ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ, ହେଲମେଟ୍ ଏବଂ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ ଏବଂ ଏକ ସୁସ୍ଥ ନିରାମୟ ଜୀବନ ଜିଅନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।